ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନସ୍ଥ ଶ୍ରୀ ସତ୍ୟସାଇ ସେବା ସଂଗଠନ ପକ୍ଷରୁ ମହାରୁଦ୍ର ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ସାଇବାବା 2006 ମସିହାରେ ଦେଶର ମଙ୍ଗଳ ପାଇଁ ଅତି ରୁଦ୍ର ମହାଯଜ୍ଞ କରିଥିବା ବେଳେ ରବିବାର ଦିନ ଜଳେଶ୍ୱର ସେବା ସଂଗଠନ ତରଫରୁ ଦେଶର ମଙ୍ଗଳ ପାଇଁ ମହାରୁଦ୍ରମ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏଥିରେ 121 ଜଣ ମହିଳା 11ଟି ମଞ୍ଚରେ ବେଦପାଠ କରୁଥିବାର ଦେଖିବାକୁ ମିଳିଥିଲା। ପ୍ରଥମେ କାଳୀ ମନ୍ଦିରଠାରୁ ଏକ ଶୋଭାଯାତ୍ରାରେ ବାହାରି ସତ୍ୟସାଇ ମନ୍ଦିର ପ୍ରାଙ୍ଗଣରେ ଆସି ପହଞ୍ଚିଥିଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ପ୍ରଫୁଲ୍ଲ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଖବର।